ଫିଲ୍ମର ଆକ୍ଟର ଅନେକ ମଞ୍ଚରେ ଆୱାର୍ଡ଼ ପାଆନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଅନେକ ମଞ୍ଚରେ ସମ୍ମାନିତ ହୁଅନ୍ତି, କିନ୍ତୁ ଯେଉଁ ରିଅଲ୍ ହିରୋ ରିଅଲ୍ ହିରୋଇନ୍ ମାନେ ଗାଁ ଗହଳିରେ ଥାଆନ୍ତି, ଯେଉଁମାନଙ୍କର ଚେଷ୍ଟା ଉଦ୍ୟମ ଆଉ ତାଙ୍କର ଯେଉଁ ପରିବର୍ତ୍ତନ ଆଣିବାରେ ତାଙ୍କର ଯେଉଁ ଭୂମିକା ଯାହା ଆମେମାନେ କେବେ ଜାଣିପାରୁନି, ସେଇଭଳିଆ କିଛି ପର୍ସନାଲିଟିକୁ ବାଛିକି, ସେଇଭଳିଆ କିଛି ରିଅଲ୍ ହିରୋ ରିଅଲ୍ ହିରୋଇନ୍କୁ ବାଛିକି ଆଜି ସମ୍ମାନିତ କରାଯାଇଛି। ଏଇଟା ଗୋଟେ ସୁନ୍ଦର ପ୍ରୟାସ ଆଉ କେଉଁଠି ନା କେଉଁଠି ଏଇଟା ଗୋଟେ ଏମିତି ଉଦ୍ୟମ ଯାହାଫଳରେ ଗ୍ରାସ୍ ରୁଟ୍ ଲେବୁଲ୍ରେ ଏମିତି ଭଲ ଲୋକଙ୍କ ସଂଖ୍ୟା ବଢ଼ିବ। ତ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅର୍ଗସ୍ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଏଇ ପ୍ରୋଗ୍ରାମ୍ଟି ଦେଖିବାକୁ ଯେତେ ଭଲ ଲାଗିଲା ତା ପଛରେ ସେତିକି କଷ୍ଟ, ସେତିକି ରିସର୍ଚ୍ଚ, ସେତିକି ଡେଡିକେସନ୍ ସହିତ ଟିମ୍ ଏଇ କାମଟିକୁ କରିଛନ୍ତି, ସେଇଟା ପୁରା ଦେଖାଯାଉଥିଲା। ସେଥିପାଇଁ ଧନ୍ୟବାଦ ଦେବି ଏଣ୍ଟାୟାର ଟିମ୍କୁ ଯିଏ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା କରିଛନ୍ତି। ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବ 24 ଏପ୍ରିଲ ସନ୍ଧ୍ୟା 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ।